ଏଭ୍ରିୱାନ୍, ମୁଁ ପ୍ରିୟଦର୍ଶିନୀ ତୁମମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ welcome କରୁଛି। ପୂର୍ବ ଭିଡ଼ିଓରେ ଆମେ ତୁମର ଅଷ୍ଟମ ଶ୍ରେଣୀର ଜିଜ୍ଞାସା ବହିର ଦ୍ୱିତୀୟ ଅଧ୍ୟାୟଟିକୁ ଆରମ୍ଭ କରିସାରିଛୁ। ତ ଆମେ ଆଗ କ୍ଲାସ୍ରେ ଆମେ କୋଷ କିଏ ଆବିଷ୍କାର କରିଥିଲେ, କୋଷ କ'ଣ, ଅଣୁବୀକ୍ଷଣ ଯନ୍ତ୍ର କେମିତି ଆବିଷ୍କାର ହେଇଥିଲା, ସେଇ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଏଠି ଦେଖ, ତୁମର କାର୍ଯ୍ୟ 2.2ରେ, ତ ଏଇଠି ଦେଖ, ଏଇ ଯେଉଁ ଦେଇଛି ଆମର କାର୍ଯ୍ୟ 2.2ରେ, ଏଇଠି ତୁମର ଉଦ୍ଭିଦ କୋଷକୁ କୋଷ ବିଷୟରେ ଦେଇଛି। ତ ଚାଲ ଏଇଟିକୁ ପଢ଼ିବା। ଦେଖ, ଗୋଟେ ପିଆଜ ନେବା। ଗୋଟେ ପିଆଜକୁ ନେଇକି କ'ଣ କରିବା ନା ଖଣ୍ଡ ଖଣ୍ଡ କରି କାଟିଦେବା। ଖଣ୍ଡ ଖଣ୍ଡ କରି କାଟି ସାରିଲା ପରେ ଫୋର୍ସେପ୍ ସାହାଯ୍ୟରେ ଏହାର ଭିତର ପୃଷ୍ଠର ଯେଉଁ ଧଳା ସ୍ୱଚ୍ଛ ପାର୍ଟଟା ଥିବ, ତାକୁ ବାହାର କରିଦେବା। ସେଇ ସ୍ତରଟାକୁ ବାହାର କରି ସାରିଲା ପରେ ସେଥିରେ କିଛି ଲାଲ ରଙ୍ଗ ବା ଆମର ସାଫ୍ରାନିନ୍ ଯେଉଁଟା ଅଛି, ସେଇଥିରେ ଆମେ ପକାଇବା। ପତଳା ବ୍ରସ୍ ସାହାଯ୍ୟରେ ପିଆଜର ଅନ୍ତଃସ୍ତରକୁ ପାଣିରେ ଥିବା ଅନ୍ୟ ଏକ ପେଟ୍ରି ଡିସ୍ ଉପରେ ରଖିବା। ଏହା ଧୋଇ ହେଇଯିବ ଆଉ କ'ଣ ହେବ ନା ଅତିରିକ୍ତ ରଙ୍ଗ ଛାଡ଼ିଯିବ। ମାନେ 30 ସେକେଣ୍ଡ ପରେ ତାକୁ ଧୋଇଦେବା। ତାପରେ କ'ଣ କରିବା ନା ସେଇଥିରେ ଗୋଟେ ବୁନ୍ଦା ଗ୍ଲିସେରିନ୍ ପକାଇଦେବା। ଆଉ ଗ୍ଲିସେରିନ୍ଟା ପକାଇଲା ଫଳରେ କ'ଣ ହେବ ନା ସେଇଟା ଯେଉଁ ତା ସ୍ତରଟା ମାନେ ଶୁଖିବନି, ଯାହାଫଳରେ ଆମେ ଉଦ୍ଭିଦ କୋଷକୁ ବା ପିଆଜର ଯେଉଁ ସେଲ୍ ଗୁଡ଼ାକୁ ଆମେ ଭଲସେ ଦେଖିପାରିବା। ତାପରେ କ'ଣ କରିବା ନା ଛୁଞ୍ଚି ଦ୍ୱାରା ଧୀରେ ଧୀରେ ଏଇ ସ୍ତରର ଏକ କଭର ସ୍ଲିପ୍ ରଖିବା, ଯେମିତିକି ପବନଟା ତା ତଳେ ରହିବନି। ଅତିରିକ୍ତ ଗ୍ଲିସେରିନ୍ ଲାଗିକି ରହିଯାଇଥିବ ଚାରି ପଟରେ ଗୋଟେ ବ୍ଲଟିଂ ପେପରରେ ନେଇକି ତାକୁ ଧୀରେ ସେ ଆମେ ପୋଛିଦେବା। ତାପରେ ସ୍ଲାଇଡ୍କୁ ଯେତେବେଳେ ଆମେ ଅଣୁବୀକ୍ଷଣ ଯନ୍ତ୍ର ତଳେ ଦେଖିବା, ସେଇଠି କ'ଣ ଦେଖିବା? ଦେଖ, ସ୍ଲାଇଡ୍କୁ ଯେତେବେଳେ ଅଣୁବୀକ୍ଷଣ ଯନ୍ତ୍ର ତଳେ ଆମେ ଦେଖିବା, ତ ଏଇଠି ଦେଖ, ଏଇଭଳିଆ ଚିତ୍ରଟା ଆମ ଆଖିକୁ ଦେଖାଯିବ। ତ ଏଇଠି ଦେଖ, ଏଇଠି ଦେଖ, ଏଇଠି କୋଷ ଝିଲ୍ଲି ଦେଇଛି, ନ୍ୟଷ୍ଟି ଦେଇଛି, କୋଷ ଜୀବକ ଦେଇଛି। ଦେଖ, ଅଣୁବୀକ୍ଷଣ ଯନ୍ତ୍ରରେ ଆମେ କ'ଣ ଦର୍ଶାଇ ଯାହା ଦେଖିଲେ, ତାକୁ ଏଇଠି ଦେଖ, ଆଉ ଗୋଟେ ଚିତ୍ର ଦେଇଛି। ଏଇଭଳିଆ ଚିତ୍ରରେ ଆମେ ଅର୍ଜିତ କରିପାରିବା। ଏଇଭଳିଆ ଚିତ୍ରରେ ଦେଖ, ଅଣୁବୀକ୍ଷଣ ଯନ୍ତ୍ରରେ ଦେଖେଇଲା ଭଳିଆ ଆମେ କ'ଣ ଜାଣିପାରିବା ନା ଦର୍ଶାଯାଇଥିବା ଚିତ୍ରଟା ଇଟା କାନ୍ଥ ପରି ପ୍ରାୟ ସମାନ ଦେଖାଯିବ। ପିଆଜର ସ୍ତର ଗୁଡ଼ିକର କୋଷ ଗୁଡ଼ିକ ଲାଖି ଲାଖି ହୋଇ ରହିଛନ୍ତି। ସେମାନଙ୍କ ମଧ୍ୟରେ କୌଣସି ଫାଙ୍କା ସ୍ଥାନ ଏମାନଙ୍କ ମଧ୍ୟରେ ନାହିଁ। ଆମ ଚାରିପାଖରେ ଯେମିତି ଆମେ ଦେଖୁଛେ, ଉଦ୍ଭିଦର ପତ୍ରର ପରସ୍ତ ବାହାର କରିକି ଆମେ ଯଦି ଦେଖିବା, ଉଦ୍ଭିଦର କୋଷ ଦେଖିପାରିବା। ଆଶା କରୁଛି ତୁମେମାନେ ଜାଣିପାରିଥିବ ଉଦ୍ଭିଦର କୋଷ କେମିତି ଆମେ ଦେଖିପାରିବା। ପିଆ ଭଳିଆ ଆମେ ପିଆଜକୁ ନେଇକି ଦେଖିପାରିବା। ତ ଏଇଠି ଆମେ ଜାଣିଲେ ଉଦ୍ଭିଦ କୋଷ କେମିତି ଦେଖିପାରିବା। ତ ଏବେ ଚାଲ ଜାଣିବା ପ୍ରାଣୀ କୋଷ କେମିତି ଦେଖିପାରିବା। କ'ଣ କରିବା ଏଇଠି ନା ସଫା ପାଣିରେ ପ୍ରଥମେ ମୁହଁ ଧୋଇଦେବା। ଧୋଇ ସାରିଲା ପରେ ଗୋଟେ ଦାନ୍ତ କାଠିରେ କ'ଣ କରିବା ନା ଆମର ଯେଉଁ ଭିତର ଗାଲକୁ ଘଷିଦେବା। ଘଷି ସାରିଲା ପରେ ଗୋଟେ ସଫା କାଚ ସ୍ଲାଇଡ୍ ଉପରେ ଗୋଟେ ବୁନ୍ଦେ ପାଣି ରଖିଥିବ। ତାପରେ କ'ଣ କରିବା? ଦାନ୍ତ କୁଟା ଲାଗିଥିବା ଅଂଶ ଗୁଡ଼ିକୁ ବୁଡ଼େଇଦେବା। ତାପରେ ସେଥିରେ କ'ଣ କରିବା ନା ଏଇଠି ଗୋଟେ ନୀଳ ମେଥିଲିନ୍ କଲର୍ ପକାଇବା, ଫଳରେ କି ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଭଲସେ କୋଷ ଗୁଡ଼ିକୁ ଦେଖିପାରିବା। ତାପରେ କ'ଣ କରିବା ନା ଯେମିତି ସେଇଟା କୋଷ ଗୁଡ଼ାକ ଶୁଖିବନି ଜିନିଷ ଗୁଡ଼ାକ, ସେଇଥିପାଇଁ ଗ୍ଲିସେରିନ୍ ତା ଉପରେ ପକାଇଦେବା। ତାପରେ କଭର ସ୍ଲିପ୍ ରଖିବା ଆଉ ବ୍ଲଟିଂ ପେପର ବ୍ୟବହାର କରିକି ତା ଧାରରେ ଯେଉଁ ଅତିରିକ୍ତ ଗ୍ଲିସେରିନ୍ ଲାଗିଥିବ, ତାକୁ ପୋଛିଦେବା। ତାପରେ କ'ଣ କରିବା ନା ଯେତେବେଳେ ଆମେ ଅଣୁବୀକ୍ଷଣ ଯନ୍ତ୍ର ତଳେ ଦେଖିବା, ଏଇଭଳିଆ କିଛି ଚିତ୍ର ଆମକୁ ଦେଖାଯିବ। ତ ଏଇଠି ଦେଖ, ଆମେ କ'ଣ ଦେଖିଲେ? କୋଷ ଗୁଡ଼ିକର ତିନୋଟି ମୁଖ୍ୟ ଅଂଶ ରହିଛି: ଏକ ପତଳା ବାହ୍ୟ ଆବରଣ ବା ଆସ୍ତରଣ, ଏକ କେନ୍ଦ୍ରୀୟ ଅଞ୍ଚଳ, ଏହା ଭିତରେ ଥିବା ଗୋଲାକୃତି ଅଂଶ। ତ ଏଇଠି ଦେଖ, ତ ଏଇଠି ଦେଖିଲେ ଆମେ ଗୋଟେ ବାହ୍ୟ ସ୍ତର, ଯାହାକୁ କି କୋଷ ଝିଲ୍ଲି କୁହାଯିବ। ତାପରେ ଯେଉଁ କେନ୍ଦ୍ରୀୟ ଅଞ୍ଚଳ, ସେଇଟାକୁ କୁହାଯିବ ଆମର କୋଷ ଜୀବକ। ଯେଉଁ ଗୋଲାକୃତି ଅଂଶଟା ତ କୁହାଅଛି, ତାକୁ କ'ଣ କୁହାଯିବ ଆମର? ଏଇଠି ଦେଖ, ନ୍ୟଷ୍ଟି କୁହାଯିବ। ଏହି ତିନୋଟି ଅଂଶ, କୋଷ ଝିଲ୍ଲି, ସାଇଟୋପ୍ଲାଜମ, ନ୍ୟଷ୍ଟି, ଏକ କୋଷର ମୌଳିକ ଅଂଶ। ପିଆଜ ସ୍ତର ପରି କିଛି କୋଷର ଅତିରିକ୍ତ ବାହ୍ୟ ଆବରଣକୁ କୋଷ ଭିତ୍ତି କୁହାଯାଏ। ମନେ ରଖିବ ପିଲାମାନେ, ଉଦ୍ଭିଦରେ କେବଳ କୋଷ ଭିତ୍ତି ଦେଖାଯାଏ, ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ତ ଦେଖ, କୋଷ ଝିଲ୍ଲି ସାଇଟୋପ୍ଲାଜମ ଓ ନ୍ୟୁକ୍ଲିୟସକୁ ଘେରି ହୋଇ ରଖିଥାଏ। କୋଷ ଝିଲ୍ଲି ଗୋଟିଏ କୋଷକୁ ଅନ୍ୟ କୋଷକୁରୁ ପୃଥକ କରିଥାଏ। ଏହା ଛିଦ୍ରଯୁକ୍ତ ହୋଇଥାଏ। ଜୀବନ ପ୍ରକ୍ରିୟା ପାଇଁ ଆବଶ୍ୟକୀୟ ସାମଗ୍ରୀର ପ୍ରବେଶରେ ସାହାଯ୍ୟ କରେ। ଅଦରକାରୀ ପଦାର୍ଥକୁ ବାହାର କରିଦିଏ। ସାଇଟୋପ୍ଲାଜମରେ କୋଷର ଅନ୍ୟାନ୍ୟ ଉପାଦାନ ଓ ଯୌଗିକ ଗୁଡ଼ିକ ଥାଏ, ଯେପରିକି ଶ୍ୱେତସାର ବା କାର୍ବୋହାଇଡ୍ରେଟ୍, ପୃଷ୍ଟିସାର ବା ପ୍ରୋଟିନ୍, ଚର୍ବି ଏବଂ ଖଣିଜ ଲବଣ। ଅଧିକାଂଶ ଜୀବନ ପ୍ରକ୍ରିୟା ସାଇଟୋପ୍ଲାଜମରେ ହିଁ ଘଟିଥାଏ। ତାପରେ ଦେଖ କ'ଣ ଦେଲା। ନ୍ୟୁକ୍ଲିୟସ୍ କୋଷ ମଧ୍ୟରେ ଘଟୁଥିବା ସମସ୍ତ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ସହିତ ବୃଦ୍ଧିରେ ମଧ୍ୟ ନିୟନ୍ତ୍ରଣ କରେ। ଉଦ୍ଭିଦ କୋଷରେ ଥିବା କୋଷ ଭିତ୍ତି ଉଦ୍ଭିଦ ଗୁଡ଼ିକୁ ଦୃଢ଼ତା ଓ ଶକ୍ତି ପ୍ରଦାନ କରନ୍ତି। ତ ସେଥିପାଇଁ ଉଦ୍ଭିଦର ବାହ୍ୟ ଆବରଣଟା କ'ଣ ହେଇଥାଏ? ଶକ୍ତ ହେଇଥାଏ। କିନ୍ତୁ ଆମ ପ୍ରାଣୀମାନଙ୍କର ବାହ୍ୟ ଆବରଣ ଶକ୍ତ କି? ଶକ୍ତ ନୁହେଁ। କୋଷ ଭିତ୍ତି ଯେହେତୁ ନାହିଁ, ଆମର ବାହ୍ୟ ଆବରଣ ଟାଣ ନୁହେଁ। କିନ୍ତୁ ଉଦ୍ଭିଦମାନଙ୍କ ପାଖରେ କ'ଣ ଅଛି? କୋଷ ଭିତ୍ତି ଅଛି। ତ ସେଥିପାଇଁ ତାଙ୍କର ବାହ୍ୟ ଆବରଣଟା ଦୃଢ଼ ଆଉ କ'ଣ ହେଇଥାଏ? ଶକ୍ତ ହେଇଥାଏ। ଆଉ ତ ଦେଖ, ଏଇଠି କ'ଣ ଦେଲା? ଉଦ୍ଭିଦର ସମସ୍ତ ଅଂଶରେ ଥିବା କୋଷ ଗୁଡ଼ିକ ଲବକ ବା ପ୍ଲାଷ୍ଟିଡ୍ ନାମକ ଏକ କ୍ଷୁଦ୍ର ରଡ୍ ଆକୃତିର ଅଙ୍ଗିକା ଥାଏ। କ୍ଲୋରୋପ୍ଲାଷ୍ଟ ପରି ପ୍ଲାଷ୍ଟିଡ୍ରେ ସବୁଜ କଣିକା ବା କ୍ଲୋରୋଫିଲ୍ ଥାଏ। ଏହା ସେମାନଙ୍କୁ ସବୁଜ କରିଥାଏ ଏବଂ ଆଲୋକ ଶୋଷଣ ପ୍ରକ୍ରିୟାରେ ଏହା ସାହାଯ୍ୟ କରେ। କ୍ଲୋରୋଫିଲ୍ଟା କ'ଣ? ଗୋଟିଏ ସବୁଜ କଣିକା, ଯେଉଁଟା ଉଦ୍ଭିଦମାନଙ୍କ ପାଖରେ ଦେଖାଯାଏ, ଯାହାଫଳରେ କି ସେମାନେ କ'ଣ କରନ୍ତି ନା ସହଜରେ ଆଲୋକ ଶୋଷଣ ପ୍ରକ୍ରିୟା କରିପାରନ୍ତି ଓ ନିଜ ଖାଦ୍ୟ ସେମାନେ ନିଜେ ପ୍ରସ୍ତୁତ କରିପାରନ୍ତି। ଉଦ୍ଭିଦ କୋଷର ଗୋଟିଏ ବଡ଼ ଶୂନ୍ୟ ସ୍ଥାନ ଥାଏ, ଯାହାକୁ କି ରସଧାନୀ କୁହା। ଉଦ୍ଭିଦ କୋଷରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ କିଏ? ରସଧାନୀ, ଯାହାକି କ'ଣ କରେ ନା ଅଦରକାରୀ ପଦାର୍ଥ ଗୁଡ଼ିକୁ ବାହାର କରିବାରେ ସାହାଯ୍ୟ କରେ ଆଉ କୋଷର ଆକୃତିକୁ ବଜାୟ ରଖିବାରେ ସାହାଯ୍ୟ କରେ। ତାପରେ ଦେଖ କ'ଣ ଦେଲା। ଉଦ୍ଭିଦକୁ ଶକ୍ତ ଓ ସାମର୍ଥ୍ୟ ପ୍ରଦାନ କରେ କିଏ? ରସଧାନୀ କରିଥାଏ। କିନ୍ତୁ ପ୍ରାଣୀ କୋଷରେ ରସଧାନୀ ସାଧାରଣତଃ ନଥାଏ। ଯଦି ଥାଏ, ତେବେ ସେମାନେ ସାଧାରଣ ଛୋଟ ଛୋଟ ହୋଇଥାନ୍ତି ଓ ଏହି ଛୋଟ ଛୋଟ ରସଧାନୀ ଗୁଡ଼ିକ ପ୍ରାଣୀରେ ଦ୍ରବୀଭୂତ କେତେକ ପଦାର୍ଥ ସଞ୍ଚୟ କରନ୍ତି। ତେଣୁ ଗୋଟିଏ କୋଷ ତରଳ ପଦାର୍ଥରେ ଏକ ସରଳ ଥଳି ନୁହେଁ। ଏହା ବିଭିନ୍ନ ଅଂଶରେ ଗଠିତ ଏକ ଜଟିଳ ସଂରଚନା। ପ୍ରତ୍ୟେକ ଅଂଶର ନିଜସ୍ୱ ବିଶେଷ କାର୍ଯ୍ୟ ରହିଛି ଓ କୋଷ ତାହାର ସମଗ୍ର ଜୀବନର କାର୍ଯ୍ୟ ସମ୍ପାଦନ କରିବାରେ ସାହାଯ୍ୟ କରେ। ତ ଏଠି ଦେଖ, କୋଷ ଗୁଡ଼ିକର ଆକୃତି ଓ ଗଠନରେ ଭିନ୍ନତା କିପରି ଦେଖାହେଉଛି। ଯେମିତିକି ଏଇଠି ସାଇଡ଼ରେ ଦେଖ, ଏଇଠି ମାଂସପେଶୀ କୋଷର ଚିତ୍ର ଦେଇଛି, ଏଇଠି ସ୍ନାୟୁ କୋଷର ଚିତ୍ର ଦେଇଛି। ତ ଏଠି ଦେଖ କ'ଣ କହିଲା? ମଣିଷର ମାଂସପେଶୀ କୋଷ ଏକ ତାକୁଡ଼ି ଆକୃତିର ହୋଇଥାଏ, କିନ୍ତୁ ସ୍ନାୟୁ କୋଷ ବହୁତ ଲମ୍ବା ଓ ପ୍ରଶାଖଯୁକ୍ତ ହୋଇଥାଏ। ଯେମିତିକି ଏଠି ଦେଖୁଛ, ମାଂସପେଶୀ କୋଷଟା ଗୋଟେ ତାକୁଡ଼ି ପରି ହୋଇଛି ଆଉ ଏଇଠି ଆମର ସ୍ନାୟୁ କୋଷଟା କ'ଣ ହେଇଛି ନା ଲମ୍ବା ଆଉ ଶାଖା ପ୍ରଶାଖା ଯୁକ୍ତ ହୋଇଛି। ତ ଦେଖ, ସେହିପରି କେତେକ କୋଷ ଗୋଲାକାର, କେତେକ କୋଷ ଲମ୍ବା ଓ ପତଳା। କିନ୍ତୁ ବିଭିନ୍ନ ଜୀବରେ କୋଷ ଗୁଡ଼ିକ ସଂଖ୍ୟା ମଧ୍ୟ ଭିନ୍ନ ହୋଇଥାଏ। କୋଷ ଗୁଡ଼ିକ ପରସ୍ପର ଠାରୁ ଏତେ ଭିନ୍ନ କାହିଁକି ଦେଖାଯାଏ? କୋଷ ଗୁଡ଼ିକର ଆକୃତି ଏବଂ ଗଠନ ବିଷୟରେ କାର୍ଯ୍ୟ କ'ଣ ଜଡ଼ିତ? ଚାଲ ଆଗକୁ ଦେଖିବା। ତ ଏଇଠି ଦେଖ କ'ଣ ଦେଇଛି। କୋଷ ଗୁଡ଼ିକର ଅନନ୍ୟ ଆକୃତି, ଆକାର, ଗଠନ ସେମାନଙ୍କୁ ସେମାନଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ତ ଆମେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ପାଇଲେ। କ'ଣ ନା କୋଷ ଗୁଡ଼ିକର ଭିନ୍ନ ଭିନ୍ନ ଆକୃତି କ'ଣ ପାଇଁ ହେଇଥାଏ ନା ସେମାନଙ୍କର କାର୍ଯ୍ୟ, ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁକି ଆକୃତି, ଆକାର, ଗଠନ ଅଲଗା ଅଲଗା ହୋଇଥାଏ। କିନ୍ତୁ ଏହି କୋଷ ଗୁଡ଼ିକ ଶରୀରରେ ବିଭିନ୍ନ କାର୍ଯ୍ୟ କରିବାରେ କିପରି ସାହାଯ୍ୟ କରନ୍ତି, ଆସ ଜାଣିବା। ତ ଦେଖ, ଗାଲ ଭିତରେ ଯେଉଁ କୋଷ ଗୁଡ଼ିକ ପତଳା ଓ ସମତଳ, ସେମାନେ ଗାଲର ଭିତର ପାଖରେ ଏକ ସୁରକ୍ଷା ଆସ୍ତରଣ ସୃଷ୍ଟି କରିଥାନ୍ତି। ସ୍ନାୟୁ କୋଷ ଗୁଡ଼ିକୁ ନ୍ୟୁରନ୍ କୁହାଯାଏ ଓ ଏଗୁଡ଼ିକ ଆମ ଶରୀରରେ ବାର୍ତ୍ତା ବହନ କରନ୍ତି। ଲମ୍ବା ଆକୃତି ଓ ଶାଖା ପ୍ରଶାଖା ଯୁକ୍ତ ହୋଇଥିବାରୁ ଏହି ସ୍ନାୟୁ କୋଷ ଗୁଡ଼ିକ ପରସ୍ପର ସମ୍ପର୍କ ଦ୍ୱାରା ବିଭିନ୍ନ ଅଂଶକୁ ଶୀଘ୍ର ବାର୍ତ୍ତା ପ୍ରଦାନ କରିବାରେ ସାହାଯ୍ୟ କରନ୍ତି। ମାନେ ଦେଖ, ମୋତେ ଗୋଟେ ପିମ୍ପୁଡ଼ିଟେ କାମୁଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ଜାଣିପାରୁଛି। ହାତଟା ମୋର କେଉଁଠି ପଳେଇଯିବ? ପିମ୍ପୁଡ଼ି କାମୁଡ଼ିଥିବା ଜାଗାକୁ। ତ ସେଇ ଯେଉଁ ପିମ୍ପୁଡ଼ିଟା ସେଇ ଜାଗାରେ କାମୁଡ଼ିଲା, ମୁଁ ଜାଣିପାରିଲି ବା ମୋତେ ଫିଲ୍ ହେଲା, ମୋ ହାତଟା ସାଙ୍ଗେ ସାଙ୍ଗେ ପଳେଇଲା ସେଇ ଜାଗାକୁ। ତ ସେଇଟା କେମିତି ହେଉଛି ନା ବାର୍ତ୍ତା କିଏ ପହଞ୍ଚେଇଲା ଯେ ମୋତେ ସେଇ ଜାଗାରେ ପିମ୍ପୁଡ଼ି କାମୁଡ଼ିଲା ବୋଲି? ଆଉ ମସ୍ତିଷ୍କକୁ ବାର୍ତ୍ତା ବହନ କରିବାରେ କିଏ ସାହାଯ୍ୟ କଲା? ନ୍ୟୁରନ୍ ବା ସ୍ନାୟୁକୋଷ। ତ ଦେଖ, ଏଠି କ'ଣ କହିଛି? ସେଇଭଳି ଉଦ୍ଭିଦ କୋଷ ଗୁଡ଼ିକରେ ମଧ୍ୟ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଉଦ୍ଭିଦ କୋଷ ଗୁଡ଼ିକ ଆୟତାକାର, ଲମ୍ବା, ଅଣ୍ଡାକାର କିମ୍ବା ନଳୀ ଆକୃତିର ହୋଇପାରନ୍ତି। କିଛି ଉଦ୍ଭିଦରେ ଜଳ ପରିବହନ ଗୁଡ଼ି ପାଇଁକି କୋଷ ଗୁଡ଼ିକ ଲମ୍ବା ନଳୀ ଗଠନ କରନ୍ତି। ତ ଆମେ ପୂର୍ବରୁ ପାଚକ ନଳୀ ବିଷୟରେ ଜାଣିଛୁ। ତ ପାଚକ ନଳୀର ବିଭିନ୍ନ ଅଂଶ କୋଷ ବିଭିନ୍ନ କୋଷରେ ଗଠିତ ହୋଇଥାନ୍ତି। ଖାଦ୍ୟ ନଳୀରେ ମାଂସପେଶୀ ଗୁଡ଼ିକ ଏକ ଗୋଷ୍ଠୀ ତରଙ୍ଗ ପରି ସଂକୁଚିତ ପ୍ରସାରିତ ହୁଅନ୍ତି। ଏହା ଫଳରେ ଖାଦ୍ୟ ପେଟ ଭିତରକୁ କ'ଣ ହୁଏ? ଆମେ ଚୋବେଇ ସାରିଲା ପରେ ସେ ଠେଲି ହୋଇକି ଯାଏ। ମାଂସପେଶୀ କୋଷ ଗୁଡ଼ିକ ପତଳା, ନମନୀୟ ଓ ତାକୁଡ଼ି ଆକୃତିର ହୋଇଥିବାରୁ ଏହାର ଗତି ସମ୍ଭବ ହୁଏ। ପାକସ୍ଥଳୀରେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବିଭିନ୍ନ ପ୍ରକାରର କୋଷ ମଧ୍ୟ ଥାଏ। ପାକସ୍ଥଳୀରେ ଥିବା ମାଂସପେଶୀ କୋଷ ଗୁଡ଼ିକ ଖାଦ୍ୟକୁ ମନ୍ଥନ କରିବାରେ ସାହାଯ୍ୟ କରନ୍ତି ଓ ଭିତର ଆସ୍ତରଣ ଥିବା କୋଷ ଗୁଡ଼ିକ ପାଚକ ରସ ଓ ଅମ୍ଳ ସୃଷ୍ଟି କରି ଖାଦ୍ୟକୁ ଭାଙ୍ଗିବାରେ ସାହାଯ୍ୟ କରନ୍ତି। ତ ଏହି ସମସ୍ତ କୋଷ ଗୁଡ଼ିକ ପାଚନ କ୍ରିୟା ସହଜ କରିବା ପାଇଁକି ଏକାଠି କାମ କରନ୍ତି। ତ ଆମେ କ'ଣ ଜାଣିଲେ? ଉଦ୍ଭିଦ କୋଷ ବା ପ୍ରାଣୀ କୋଷରେ ବିଭିନ୍ନ ପ୍ରକାରର କୋଷ ଦେଖାଯାଆନ୍ତି। ସେମାନଙ୍କର ଆକାର, ପ୍ରକୃତି, ଗଠନ ସବୁ ଭିନ୍ନ ଭିନ୍ନ ହେଇଥାଏ। ଆଜିର ଭିଡ଼ିଓଟିକୁ ପିଲାମାନେ ଏଇଠି ରଖୁଛି। ନେକ୍ସଟ କ୍ଲାସରେ ଆମେ ଜୀବ ଶରୀରରେ ସଂଗଠନ ସ୍ତର ଗୁଡ଼ିକ କ'ଣ ଜାଣିବା। ତ ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ରହୁଛି, ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।